ସାଧାରଣ ନିର୍ବାଚନ ପାଇଁ ରାଜନୀତି ପାଣିପାଗ ସରଗରମ ହେବାରେ ଲାଗିଲାଣି। ଓଡ଼ିଶାରେ ଲୋକସଭା ଏବଂ ବିଧାନସଭା ପାଇଁ ଏକତ୍ର ଭୋଟ ହେବ। କେନ୍ଦ୍ର ବିଜେପି ପାଇଁ ଓଡ଼ିଶା ଏକ ଫୋକସ୍ ରାଜ୍ୟ ଭାବେ ପରିଗଣିତ ହୋଇଛି। ଗତ ନିର୍ବାଚନରେ ବିଜେପି ପରାଜିତ ହୋଇଥିବା 160 ସିଟ୍ ଉପରେ ତୀକ୍ଷ୍ଣ ନଜର ରଖିଛି। ତନ୍ମଧ୍ୟରୁ ଆମର ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ୟତମ ଏବଂ ଏହି ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଜୋର ଚର୍ଚ୍ଚା ଚାଲିଛି। ଚାଲନ୍ତୁ ଆମେ ଏବେ ବାଟେଘାଟରେ ଲୋକମାନଙ୍କୁ ପଚାରି ବୁଝିବା ଏହାପରେ ମତାମତ କ'ଣ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବେ ବୋଲି ଜୋର ଚର୍ଚ୍ଚା ଚାଲିଛି, ଆପଣ ଏହାକୁ ଶୁଣିଛନ୍ତି କି? ଯଦି ସେ ପ୍ରାର୍ଥୀ ହୁଅନ୍ତି ଆମ ଭୋଟର ମାନଙ୍କ ପାଖରେ କେତେ ଦୂର ଗ୍ରହଣୀୟ ହୋଇପାରିବେ ବୋଲି ଭାବୁଛନ୍ତି? ହଁ, ନିହାତି, ଯେହେତୁ ସେ ଆମ ଏଇ ମାଟିର, ସେ ଆମ ପାଇଁ ଗୌରବ, ତେଣୁ ସେ ଆମ ଭୋଟର ପାଇଁ ନିହାତି ଗ୍ରହଣୀୟ ହେବେ। ଧର୍ମେନ୍ଦ୍ର ବାବୁ ଆସିଲା ପରେ ରେଲୱେଠୁ ଆରମ୍ଭ କରି ଶିକ୍ଷା ବିଭାଗଠୁ ଆରମ୍ଭ କରି ପେଟ୍ରୋଲିୟମ ମନ୍ତ୍ରୀ ରହିବା ଭିତରେ ବି ବହୁତ ଗୁଡ଼ାଏ ତାଙ୍କର ଦକ୍ଷତା ପରିପ୍ରକାଶ ପାଇଛି। ଯେପରିକି ଆମେ ପ୍ରଥମେ ପେଟ୍ରୋଲ ପକାଇବାକୁ ମିନିମମ 3-4 କିଲୋମିଟର ଯାଉଥିଲେ, ବର୍ତ୍ତମାନ ତାହା ପ୍ରତି ଗୋଟେ କିଲୋମିଟର ଭିତରେ ଆଭେଲେବୁଲ୍ ହୋଇପାରୁଛି। ଧନ୍ୟବାଦ।